ଜୟ ଜଗନ୍ନାଥ। ଆଜି ଶୁଣେଇବି ଗୋଟେ ଗପ, କଳଙ୍କିନୀ। ଗଳ୍ପର ଶୀର୍ଷକ କଳଙ୍କିନୀ। ଝିଅ ହେଇନି ତ ଲକ୍ଷ୍ମୀ ଆସିଛନ୍ତି ଘରକୁ। ମୋ ଝିଅ ତ ଲକ୍ଷ୍ମୀ, କିନ୍ତୁ ସେ ପାର୍ବଣ ଋତୁରେ ଜଗତଜନନୀଙ୍କ ଆଗମନ ସମୟରେ ଆମ କୋଳକୁ ଆସିଛି, ତେଣୁ ସେ ଭବାନୀ, ସେ ହେବ ପାପନାଶିନୀ। ଏମିତି ବାକ୍ୟ ସବୁ କହୁଥିବା ପିତା ଯେ ଆଜି ତାକୁ ଘରର ଗୋଟିଏ କୋଣରେ ରଖିଛନ୍ତି, ବିଶ୍ୱାସ କରିପାରୁନି ଭବାନୀ। ତା'ର ଦୋଷ କ'ଣ? ଭଲ ପଢ଼ୁଥିଲା, ଆଗକୁ ବଢ଼ିବାକୁ ଚାହୁଁଥିଲା, ଦୁନିଆ ଛାତିରେ ସଗର୍ବେ ନିଜ ନାମ ସ୍ୱର୍ଣ୍ଣାକ୍ଷରେ ଲେଖିବାକୁ ଚାହୁଁଥିଲା। ଯେତେବେଳେ କେହି ସାହସ କରିନଥିଲେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ, ସେତେବେଳେ ସେ ଆଗେଇ ଆସିଥିଲା। କନ୍ୟା ଭ୍ରୂଣ ହତ୍ୟା, ଶିଶୁ ଶ୍ରମିକ, କିଶୋରୀ ଚାଲାଣ, କିଡ଼ନୀ ଚାଲାଣ ପରି ଘୃଣ୍ୟ କାମ ବିଷୟରେ ଲେଖନୀ ଚାଳନା କରୁଥିଲା। ସେଥିପାଇଁ କେତେ ବାହା ବାହା ବି ପାଉଥିଲା ଏବଂ କେତେ ସମ୍ବର୍ଦ୍ଧନା ବି ପାଉଥିଲା। ସବୁ କିନ୍ତୁ ତା ଜୀବନକୁ ଅନ୍ଧକାରକୁ ଠେଲି ଦେଇଛି। ଖବରକାଗଜର ପୃଷ୍ଠା ମଣ୍ଡନ କଲା ପରେ ଯେ ଭବାନୀ ମହାପାତ୍ର ନିଜେ ଜଣେ ସେକ୍ସ ୱାର୍କର, ଅନେକ ନାରୀଙ୍କୁ ସେ ରାସ୍ତାରେ ଟାଣି ନେଇଛନ୍ତି, ସବୁ ମାନ ମହତ ତଳେ ପଡ଼ିଗଲା। ଯଦିଓ ସେ ନିର୍ଦ୍ଦୋଷ, ଆଧୁନିକ ଟେକ୍ନୋଲୋଜିର ଶିକାର ହେଲା ପରେ ଯେତେବେଳେ ନିଜ ପିତା ଜନ୍ମଦାତା ତାକୁ ବିଶ୍ୱାସ କରିପାରୁନାହାନ୍ତି, ଆଉ କାହାକୁ କେମିତି ସେ ବୁଝେଇବ? ତା'ର ଏ ଅବସ୍ଥା ପାଇଁ ଦାୟୀ କିଏ, କେମିତି ଖୋଜିବ? କାହା ପାଇଁ ସେ ଆଜି କଳଙ୍କିନୀ? ବାହାରେ ମାଆଙ୍କ ଆଗମନ ହେଉଛି ମଣ୍ଡପରେ, କିନ୍ତୁ ଭିତରେ ଜଣେ ନାରୀ ମରୁଛି କଳଙ୍କିନୀର ଆଖ୍ୟା ନେଇ। ନିଜ ଓଢ଼ଣୀକୁ ଫାଶୀ ଦଉଡ଼ି କରିବାକୁ ଯାଉ ଯାଉ ଅଟକିଗଲା ଭବାନୀ। ନା, ସେ ମରିବନି କଳଙ୍କିନୀର ଆଖ୍ୟା ନେଇ। ଲଢ଼ିବ ନିଜ ସମ୍ମାନ ଫେରି ପାଇବା ପାଇଁ, ପିତା ଆଖିରେ ମନରେ ନିଜକୁ ପାପନାଶିନୀ ରୂପେ ସ୍ଥାପିତ କରିବା ପାଇଁ। ଝରକା ଖୋଲିଦେଲା ଭବାନୀ। ଦଲକାଏ ପବନ ତା ଦେହକୁ ଛୁଇଁଗଲା। ଶୁଭୁଥିଲା, ସିଂହବାହିନୀ ମା ଦୁର୍ଗତିନାଶିନୀ ମା, ସିଂହବାହିନୀ ମା ଦୁର୍ଗତିନାଶିନୀ ମା।